ହାଏ ଫ୍ରେଣ୍ଡ ନମସ୍କାର, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ, ଆଉ ସମସ୍ତେ ଅପେକ୍ଷା କରିଥିଲେ ଯେକୌଣସି ଜିନିଷ କିଣିବା ପାଇଁ, ସମସ୍ତେ ଅପେକ୍ଷା କଲେ ତ କରିଥିଲେ ପାର୍ବଣ ଋତୁ କେବେ ଆସିବ କିଛି ପ୍ରଡ଼କ୍ଟ କିଣିବା ପାଇଁ। ଏଇଟା କାରଣ ବର୍ତ୍ତମାନ ଟାଇମ୍ରେ ସବୁ କମ୍ପାନୀ ଦେଉଛନ୍ତି ଅଫର୍, ଆପଣ ଯଦି ଅଫର୍ରେ କିଣିବେ ନିଶ୍ଚିନ୍ତ ଆପଣ ବି ମଧ୍ୟ ଲାଭରେ ରହିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ଗୋଟେ କାର୍ ଅଛି କିମ୍ବା ବାଇକ୍ ଅଛି, ଆପଣ ଯଦି ଆକୁ ଗାଡ଼ିର କିଛି ପାର୍ଟ କିଣିବା ପାଇଁ ଚାହୁଁଛନ୍ତି, ଯେମିତି ଧରନ୍ତୁ ଗାଡ଼ିର କିଛି ଭାଙ୍ଗି ଯାଇଛି, କିଛି ନୂଆ ପାର୍ଟ କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ଗାଡ଼ିକୁ ଟିକେ ସଜାଇବା ପାଇଁ ଚାହୁଁଛନ୍ତି, ଆପଣ କିଛି ନୂଆ ପାର୍ଟ ତା ଦେହରେ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏସବୁ ଜିନିଷ ମିଳିପାରିବ ବର୍ତ୍ତମାନ ଟାଇମ୍ରେ ବହୁତ ଶସ୍ତାରେ। ମାନେ 100 ଟଙ୍କାରୁ ଆରମ୍ଭ କରିକି 500 ଟଙ୍କା ଭିତରେ, 100 200 300 ଏହାରି ଭିତରେ ଆପଣ ପାର୍ଟ ମିଳିଯିବ, ଯେକୌଣସି ପାର୍ଟ ଆପଣ କିଣିପାରିବେ। ଧରନ୍ତୁ ଗାଡ଼ି ଆପଣ ବାଇକ୍ଟିକୁ ସଜାଇବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ନୂଆ ବାଇକ୍କୁ ଟିକେ ଲାଇଟ୍ ଫାଇଟ୍ ଲଗାଇବା ପାଇଁ, ଟିକେ ଭଲ ଚିକଚାକ୍ ରଖିବା ପାଇଁ, ଏବଂ ଭଲ ଲାଇଟ୍ ଟିକେ ଲଗାଇବା ପାଇଁ ଆପଣ ମଧ୍ୟ ଇଚ୍ଛା ଥିବ। ଆପଣ ଯଦି ଲାଇଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଲାଇଟ୍ ଆପଣ ପାଇପାରିବେ ଅତି ଶସ୍ତାରେ, ମାନେ ବହୁତ ବଢ଼ିଆ ଲାଇଟ୍। ଆପଣ ଏ ଲାଇଟ୍ ସବୁ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଆପଣ କିଣିବା ପାଇଁ ଇଚ୍ଛା କରିବେ। ଏ ଭିଡ଼ିଓଟିକୁ ଆପଣ ମୂଳରୁ ସେ ଯାଏ ଦେଖନ୍ତୁ, ଆପଣ ଦେଖିଲା ପରେ ନିଶ୍ଚିନ୍ତ ଯେକୌଣସି ପ୍ରଡ଼କ୍ଟ ଗୋଟେ ଆପଣ କିଣିବା ପାଇଁ ଇଚ୍ଛା କରିବେ, ମଧ୍ୟ ଆପଣ ମଧ୍ୟ ଆଜି ମଧ୍ୟ କିଣିନେବେ। ତ ଏ ଭିଡ଼ିଓରେ ଆମେ କଥା ହେବା, ସେ ଗାଡ଼ି ଯଦି ଆପଣ ସଜାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏସବୁ ଜିନିଷ ପାଇବେ କେଉଁଠି, ମାନେ ଅତି ଶସ୍ତାରେ ବର୍ତ୍ତମାନ କମ୍ପାନୀମାନେ ଦେଉଛନ୍ତି, ଆପଣ କିଣିପାରିବେ। ତ ବହୁତ ବଢ଼ିଆ ଲାଇଟ୍ ହେଉ କିମ୍ବା ଗାଡ଼ିର ଯେକୌଣସି ପାର୍ଟ ଆପଣ କିଣିବା ପାଇଁ ଚାହୁଁଛନ୍ତି, ସବୁ କିଛି ବର୍ତ୍ତମାନ ଅଫର୍ରେ ଆପଣ କିଣିବା ପାଇଁ ଚାହୁଁଛନ୍ତି, ବହୁତ ଶସ୍ତାରେ ଆପଣ କିଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିନେବା କି ଏସବୁ ପ୍ରଡ଼କ୍ଟ ଆପଣ କେଉଁଠାରେ ପାଇପାରିବେ ଏବଂ କେତେ ଶସ୍ତାରେ ଆପଣ ପାଇପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟ ହେଉ, ଆପଣ ସମସ୍ତେ ବ୍ୟବହାର କରୁଥିବେ, କିନ୍ତୁ ଏ ଯେଉଁ ସାଇଟ୍ରେ ଆପଣ ଯଦି ବର୍ତ୍ତମାନ ବାଇକ୍ର ଯେକୌଣସି ପ୍ରଡ଼କ୍ଟର ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ବାଇକ୍ର ଲାଇଟ୍ ହେଉ କିମ୍ବା ଯାହା ବି ଆପଣ କିଣିବା ପାଇଁ ଚାହୁଁଛନ୍ତି, ସବୁକିଛି ଆପଣ ଶସ୍ତାରେ ପାଇପାରିବେ। ସବୁଠାରୁ ଆମାଜନ୍ ଠାରୁ ଫ୍ଲିପକାର୍ଟ ମଧ୍ୟ ଅଧିକ ଶସ୍ତା ଦେଉଛି, ଏବଂ ଫ୍ଲିପକାର୍ଟରେ କ'ଣ କ'ଣ ପ୍ରଡ଼କ୍ଟ ସବୁ ଆପଣ ଧର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ତଳେ, ଆପଣ ଲିଙ୍କ୍ରୁ ଯାଇକି କିଣିପାରିବେ। ତା ସହିତ ଆପଣମାନଙ୍କୁ ଦେଖେଇଦେବି କେଉଁ ଜିନିଷ କ'ଣ ଆପଣ ସର୍ଚ୍ଚ କରିକି କେତେ ଶସ୍ତାରେ ଆପଣ ପାଇପାରିବେ। ଚାଲନ୍ତୁ ଆଗ ଯିବା ଫ୍ଲିପକାର୍ଟରୁ ଦେଖିନେବା ଫ୍ଲିପକାର୍ଟରେ କେତେ ଶସ୍ତାରେ ସବୁ ଜିନିଷ ମିଳୁଛି। ତ ଫ୍ରେଣ୍ଡସ୍, ଏ ଯେଉଁ ଲାଇଟ୍ ଆପଣ ସମସ୍ତେ ତ ଜାଣିଥିବେ, ଏ ଯେଉଁ ଲାଇଟ୍ଟିକି ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ପ୍ରତ୍ୟେକ ବାଇକ୍ର ହ୍ୟାଣ୍ଡେଲ୍ରେ ଆପଣ ଲଗାଇ ପାରିବେ, ଯେଉଁଟାକି ଭଲ ଲାଇଟ୍ ଦେବ, ରାତିରେ ଆପଣ ଦେଖିପାରୁଥିବେ, ବହୁତ ଲୋକ ବି ଲଗାଇଥିବେ, ଆପଣ ଦେଖିଥିବେ ଏଭଳି ଲାଇଟ୍ ପ୍ରତ୍ୟେକ ଗାଡ଼ିର ହ୍ୟାଣ୍ଡେଲ୍ରେ ଆପଣ ଲଗାଇ ପାରିବେ। ଏଇଟାକୁ ଯଦି ଆପଣ ବର୍ତ୍ତମାନ ଫ୍ଲିପକାର୍ଟ ସାଇଟ୍ରେ ଆପଣ କିଣୁଛନ୍ତି, ତେବେ ଆପଣଙ୍କୁ ପଡ଼ିଯିବ 143 ଟଙ୍କା, ମାତ୍ର 143 ଟଙ୍କା ମାତ୍ର ପଡ଼ୁଛି ବର୍ତ୍ତମାନ। ଯଦି ଆପଣ କିଣିବେ ତେବେ 143 ଟଙ୍କା ପଡ଼ୁଛି। କମ୍ପାନୀ ବର୍ତ୍ତମାନ ଏଠି 899 ଟଙ୍କାରେ ଯେଉଁଟା ବିକ୍ରି ହେଉଥିଲା, ସେଟାକୁ ବର୍ତ୍ତମାନ 143 ଟଙ୍କାରେ ଦେଉଛି। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଫ୍ଲିପକାର୍ଟ ସାଇଟ୍ରୁ ଏଇଟା ବର୍ତ୍ତମାନ 143 ଟଙ୍କା ଦେଇକି ଆପଣ ଏଇ ଲାଇଟ୍କି କିଣିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ବାଇକ୍ ମୋବାଇଲ୍ ଚାର୍ଜର, ଯେଉଁଟାକି ଆପଣ ସବୁ ବାଇକ୍ରେ ଲଗାଇ ପାରିବେ। ଏଇଟା ହେଉଛି ବାଇକ୍ ମୋବାଇଲ୍ ଚାର୍ଜର, ଆପଣ ସବୁ ବାଇକ୍ରେ ଲଗାଇ ପାରିବେ ଏଇଟାକୁ। ଏଇଟା ବର୍ତ୍ତମାନ ନୂଆ ଗାଡ଼ିରେ କିନ୍ତୁ ଦେଇଦେଉଛି, ମାନେ ଚାର୍ଜର ଦେଉଛି ମୋବାଇଲ୍ ଚାର୍ଜର, କିନ୍ତୁ ଯେଉଁଟା ଆପଣଙ୍କ ଗାଡ଼ିରେ ଯଦି ନାହିଁ, ଆପଣ ଏଇ ଚାର୍ଜରଟାକୁ କିଣିକି ଆପଣଙ୍କ ଗାଡ଼ିରେ ଲଗାଇ ପାରିବେ, ଯେଉଁଟାକି ବହୁତ ଶସ୍ତା ବର୍ତ୍ତମାନ ଟାଇମ୍ରେ ଅଛି, ଏବଂ ମାତ୍ର 199 ଟଙ୍କା ଅଛି, ମାତ୍ର 199 ଟଙ୍କା ପଡ଼ୁଛି। ଆଉ ପ୍ରତ୍ୟେକ ଗାଡ଼ିରେ ଏଇଟା ଲଗାଇ ପାରିବେ, ପ୍ରତ୍ୟେକ ଗାଡ଼ିରେ ମାନେ ହ୍ୟାଣ୍ଡେଲ୍ରେ ଇଏ ଲାଗିଯିବ, ତେଣୁ ପ୍ରତ୍ୟେକ ଗାଡ଼ିରେ ଆପଣ ଲଗାଇ ପାରିବେ ଏଇଟାକୁ କିଣିଲା ପରେ। 199 ଟଙ୍କା ପଡ଼ୁଛି, ଯେଉଁଟାକି 769 ଟଙ୍କାକୁ ବର୍ତ୍ତମାନ 179 ଟଙ୍କାରେ ଦେଉଛି ଫ୍ଲିପକାର୍ଟ। ଯଦି ଆପଣ କିଣିବେ ତେବେ ଆପଣ ଏଇଟା ମାନେ ସବୁ ଗାଡ଼ିରେ ଆପଣ ଏଇଟାକୁ ବ୍ୟବହାର କରିପାରିବେ। ତ କେମିତି ମାନେ ଲାଗିଲା ପରେ କେମିତି ଦେଖାଯାଉଛି ମୁଁ ମଧ୍ୟ ଦେଖାଇ ଦେଉଛି, କେଉଁଠାରେ ଲାଗିପାରିବ ବାଇକ୍ରେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଯଦି ସେ ମୋବାଇଲ୍ ଚାର୍ଜରଟିକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇଭଳି ଆପଣଙ୍କ ଗାଡ଼ିରେ ଏଠି ଲଗାଇ ପାରିବେ, ଏବଂ ଆପଣଙ୍କ ହ୍ୟାଣ୍ଡେଲ୍ରେ ଦେଖନ୍ତୁ, ଆପଣଙ୍କ ଗାଡ଼ିର ହ୍ୟାଣ୍ଡେଲ୍ରେ ଆପଣ ଏଇଭଳି ଲଗାଇ ପାରିବେ, ଏଇଭଳି ଲଗାଇଦେବେ ଯେଉଁଟା ଅତି ସହଜରେ ଆପଣ କେଉଁଠିକୁ ଲଗାଇବାକୁ ପଡ଼ିବ ନାହିଁ। ତ ମୋବାଇଲ୍ଟିକୁ ଆପଣ ଏଇଭଳି ଏଠି ଯଦି ମୋବାଇଲ୍ ଚାର୍ଜ ବସାଇବେ, ତାହେଲେ ମୋବାଇଲ୍ ଆପଣ ଏଇଭଳି ଏଠି ଷ୍ଟାଣ୍ଡରେ ଆପଣ ଏଠି ମୋବାଇଲ୍ ଏମିତି ଲଗାଇକି ପାଇବାକୁ ପଡ଼ିବ। ତ ବହୁତ ବଢ଼ିଆ ଜିନିଷଟି ଅଛି, ଆପଣ ଯଦି ଏ ଟାଇମ୍ରେ କିଣୁଛନ୍ତି ତେବେ ନିଶ୍ଚିନ୍ତ ଭାବରେ ଲାଭରେ ରହିବେ। ଇଏ ହେଉଛି ମୋବାଇଲ୍ ଷ୍ଟାଣ୍ଡ, ଯଦି ଆପଣ ଗାଡ଼ିରେ ଆପଣ ବାଇକ୍ରେ ମୋବାଇଲ୍ ଚାର୍ଜ ବସିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ ମୋବାଇଲ୍ ଷ୍ଟାଣ୍ଡ ନିହାତି ଆବଶ୍ୟକ ଅଛି। ଯେଉଁଟା ମୋବାଇଲ୍ ଷ୍ଟାଣ୍ଡ ଏଇଟାକୁ ଆପଣ ଆଣିଲେ ଏଥିରେ ଆପଣ ମୋବାଇଲ୍ ଚାର୍ଜ ବସାଇକି ମୋବାଇଲ୍ ଷ୍ଟାଣ୍ଡ ରଖିପାରିବେ। ତା ସହିତ ଗୋଟେ GPRS ଆପଣ ଦେଖିପାରିବେ, ଯଦି କୁଆଡ଼େ ଯାଉଛନ୍ତି ତେବେ GPRS ହେରିକା ଆପଣ ଏଠି ବହୁତ କିଛି ଫାଇଦା ପାଇପାରିବେ। ମୋବାଇଲ୍ ହାତରେ ଧରିବାକୁ ପଡ଼ିବ, ଏଠି ଷ୍ଟାଣ୍ଡରେ ଆପଣ ଲଗାଇ ପାରିବେ। ତ ୟାକୁ ମଧ୍ୟ ଆପଣ ଯଦି କିଣୁଛନ୍ତି ବର୍ତ୍ତମାନ ଟାଇମ୍ରେ ଏଇଟା ପଡ଼ିଯିବ 899 ଟଙ୍କା ବର୍ତ୍ତମାନ ଟାଇମ୍ରେ ପଡ଼ୁଛି, ଯେଉଁଟାକି 1299 ଟଙ୍କାରୁ ବର୍ତ୍ତମାନ ଫ୍ଲିପକାର୍ଟ ପୂଜା ଅଫର୍ରେ ଆପଣଙ୍କୁ 899 ଟଙ୍କାରେ ଆପଣଙ୍କୁ ଏଇଟା ଦେଉଛି ବର୍ତ୍ତମାନ। ଯଦି ଆପଣ ଏଇଟା କିଣିବା ପାଇଁ ଚାହୁଁଛନ୍ତି ତେବେ ଆପଣ କିଣିପାରିବେ ବର୍ତ୍ତମାନ ଟାଇମ୍ରେ। ତ ଫ୍ରେଣ୍ଡସ୍, ଏ ଯେଉଁ ଲାଇଟ୍, ଇଏ ହେଉଛି ଗାଡ଼ିର ସାଇଟ୍ ଇଣ୍ଡିକେଟର ଲାଇଟ୍, ଏ ବିଶେଷ କରି ଲାଗିଥାଏ KTM ଗାଡ଼ିରେ ଲାଗିଥାଏ। KTMରେ ଆପଣ ଦେଖୁଥିବେ ଏଭଳିଆ ଲାଇଟ୍ ଲାଗିଥିବ। ଏଇ ଲାଇଟ୍କୁ ଯଦି ଆପଣ ବର୍ତ୍ତମାନ କିଣୁଛନ୍ତି ଦୁର୍ଗା ପୂଜା ଅଫର୍ରେ ଯଦି ଫ୍ଲିପକାର୍ଟ ସାଇଟ୍ରେ, ତେବେ ଆପଣଙ୍କୁ ପଡ଼ିଯିବ 210 ଟଙ୍କା ଆପଣ ମାତ୍ର ପଡ଼ୁଛି, ଯେଉଁଟାକି 850 ଟଙ୍କାକୁ ବର୍ତ୍ତମାନ 210 ଟଙ୍କାରେ ଫ୍ଲିପକାର୍ଟ ଦେଉଛି। ଆପଣ ଯଦି କିଣିବାକୁ ଚାହୁଁଛନ୍ତି ତେବେ ଏ ଲାଇଟ୍ ମଧ୍ୟ କିଣିପାରିବେ ଫ୍ଲିପକାର୍ଟରୁ, ଯେଉଁଟାକି ବହୁତ ଶସ୍ତା ବର୍ତ୍ତମାନ ଟାଇମ୍ରେ ଅଛି।
तो फ्रेंड्स ये जो लाइट देखुं ये जो लाइट देखुं ये लाइट विशेषकर लगी था क्यों गाड़ी ना गाड़ी आगे लगी था एलईडी लाइट एलईडी लाइट की आप गाड़ी आगे आप लगे पारे ये लाइट बर्तमान जब आप किणुं तेज ये फ्लिपकार्ट साइट रे आपको कत पड़ो ये बर्तमान किणिले ना 247 टाँचा बर्तमान आपको पड़ो तो कंपनी ये आपत टाँग अफर दूसरी ना 999 टाँग जो पड़ू से बर्तमान कंपनी दूसरी 247 टाँग आप जब कि चाहूँ तेज लाइट की आपत 247 टाँग आप कि बर्तमान टाइम ये बर्तमान चली दुर्गा पूजा अफर जेहतु अच्छी अफर टाइम आप 247 टाँग कंपनी बर्तमान यहाँ को दूसरी आपड़ जब कि बर्तमान टाइम कि तो फ्रेंड्स ये जो लाइट देखुं ये जो लाइट आप गाड़ी चक्कर आपड़ लगे पारे जोटा कि बहुत बढ़िया देखा राति में आज देखुए चक्का घूरला पर यह देखा जो गाड़ी आप प्रेसर दि जाए जो जगह आपठ यू लगे पारे से आप बहुत बढ़िया लाइट आप लाइट की देखते हैं निश्चित भाव में देखते बर्तमान जब ये लाइट किणवे जोटा कि आपको पड़ू 134 टाँग मात्र 134 टाँग पड़ू बर्तमान जब आप किणवे निश्चित भाव में आप फायदार रही है तो ये लाइट की आपने देखते हैं निहत भाव में जब बाहर मार्केट में किणुं तेज आप निश्चित 300 टकर अधिका पड़ पाए तेनाली किणुं आमाजन साइट्रु बर्तमान टाइम आपत 134 टकर आप लाइट पारे तो फ्रेंड्स ये जो लाइट आप देखुं ये लाइट आप कार लगे पारे कार देखते हैं कार ये हूँ भितर कार भितर देखते ये कलर करदे तेनाली जो भाया कलर चाहिए आप गाड़ी भितर आप कलर करेंगे तरह विभिन्न प्रकार कलर अच्छी ये लाइट बहुत बढ़िया शस्तार बर्तमान मिलू रिमोट अच्छी आप रिमोट मारिक तार सब प्रकार कलर आप चेंज करेंगे तार रिमोट देखो ये पैकेट आप रिमोट मिले ये कलर देखुं जिते प्रकार कलर सब अच्छी सब कलर आप गाड़ी भितर लगे ये कलर आप गाड़ी को कलर ये करें तो रात में बहुत बढ़िया देखा बर्तमान यू जब आप किणुंत फ्लिपकार्ट साइट्रु तेज आपको तरह 469 टाँग 500 टाँग आपको पड़ेगा जब आप किए निहाती भाव में यह शस्ता पाए जोटा कि 1000 टाँग पड़ू से बर्तमान 500 टाँग आप किए जोटा कि आप कार लगे पारे कार लगे पारे देखिए आप कार बहुत बढ़िया सुंदर ये कलर आप जो भाई चाहिए से भाई कलर करेंगे तो फ्रेंड्स ये जो लाइट आप देखुं ये हूँ आप कार्रे आप लगे पारे जब आप कार गीत फीत शुणुं तेज आप जो पेन ड्राइव जोटा अच्छी यूएसबी आप व्यवहार करेंगे आप गाड़ी जोटा कि ये गाड़ी भितर देखते ये लाइट आपको जिते आपत गीत शुणु थे आप हिसाब से आप लाइट झिकझाक आप हिसाब से लाइट साउंड हिसाब से ये धपधप हो तो बहुत बढ़िया लाइट यहाँ अच्छी आप कि देखते एटा को आपे ये जिनस देखापी आप गाड़ी जो गीत शुणुं से आप लगे पारे यूएसबी में बहुत बढ़िया यहाँ पड़ जा 298 टाँग 298 टाँग आप पड़ू जब आप कि निश्चित भाव में आप कार्रे लगे पारे बहुत बढ़िया लाइट अच्छी आप मोबाइल में लगे पारे देखते मोबाइल लगे आपको ये कलर आप देखा मिले मोबाइल जो आप लगे यहाँ को निश्चित भाव में आप ये कलर देखा मिले जो गीत बाजे से हिसाब से ये लाइट दब आप देखुं बहुत बढ़िया जिनसटे अच्छी आप 298 टाँग देखने आप किए बर्तमान गाड़ी आप जोसी पार्ट आप कि चाहूँ सब आप बर्तमान शस्तार मिलू आप देखते जमीक मिरर जब आप कि चाहूँ तेज देखते सबकि शस्तार 299 टाँग पड़ू सब बर्तमान टाइम तेणु जहाँ आप कि बैक रिछी पार्ट आप आवश्यकता अच्छी तेज आप किए जो फ्लिपकार्ट साइट में अधिक शस्ता मिलू फ्लिपकार्ट साइट में गलापर देखिए सबकि शस्तार मिलू बर्तमान आप जहाँ कि चाहूँ तेज आप किए बहुत शस्तार देखते हर्न मात्र 372 टाँग पड़ू ये हर्न आप पड़ा 249 टाँग से हिसाब से आप जहाँ भी किणुं बर्तमान टाइम देखते गाड़ी प्रेसर देवाई जब आपटा आने बर्तमान 1350 टाँग पड़ू तेणु जहाँ बर्तमान आने चाहूँ सबकि गाड़ी जो पार्ट आप आवश्यक अच्छी सबकि बर्तमान अफर में अच्छी और बहुत शस्तार मिलू आपड़ किए चाहूँ तेज यही टाइम आप कि बहुत फायदार आप रही है देखते सब पार्ट आप जहाँ भी सर्च करे आप सब पार्ट आप सबकि मिल जाव तो अर्डर करना बर्तमान किणी नौ तेज निश्चित आप फायदार रही है तेणु आज आप किनी बर्तमान टाइम जो अफर अच्छी दुई दिन पर अफर न थी पाए तेणुक आपटा को बर्तमान टाइम कि आप निश्चिंत ये लाभ में रहिबे तो फ्रेंड्स आप गाड़ी काम कार पाई हाउ कि आप बाइक जो लाइट आपड़ बर्तमान कि चाहूँ देखते ये सब कार लाइट आपड़ सब लाइट जब बर्तमान किए चाहूँ सबकि शस्तार बर्तमान किए जोटा कि बहुत बढ़िया अफर चली आपर मिल पारे न पारे तेनाली बर्तमान टाइम जब आप कि पार्टी तेज निश्चित भाव में आप फायदार रही है बहुत बढ़िया लाइट अच्छी आप देखला निश्चित भाव में आप किए इच्छा करेंगे सब प्रकार अच्छी मैंने जहाँ भी आप खोजे बर्तमान टाइम मिल पार जो भाया देखते ये गोटे प्रकार देखते ये तो आप देखी ये सब लाइट आपको देखते तो ये जो देखते ये हूँ
ଆପଣ ଗାଡ଼ି ସଜାଇବା ପାଇଁ ଭିତରେ ଆପଣ ଏଇଭଳି ରେଡିଏସନ୍ ଭଳିଆ ଆପଣ ଗାଡ଼ି ସଜାଇ ପାରିବେ, ଯେଉଁଟାକି ଆଧିରେ ଅଛି ଆପଣ ଯେଉଁ କର୍ଡ଼ଟି ଆପଣ ଗୀତ ଶୁଣୁଛନ୍ତି ମୋବାଇଲରେ କେଞ୍ଚି ସେ କର୍ଡ଼ଟି ଏଭଳିଆ ଜଳୁଛି, ତା'ର ଆପଣ ତା ଦେହରେ ବହୁତ କିଛି ଲାଇଟ୍ ଆପଣ ପାଇପାରିବେ, ତେଣୁ ସବୁ ପ୍ରକାର ଆପଣ ମିଳୁଛି ଏଠି, ଆପଣ ଯାହା ବି ଖୋଜିବେ ମିଳିପାରିବ, ବହୁତ ଦେଖନ୍ତୁ ତଳକୁ ତଳକୁ ଆସିଗଲେ ବହୁତ ପ୍ରକାର ଜିନିଷ ଅଛି, ଆପଣ ସବୁ କିଛି ବର୍ତ୍ତମାନ ଶସ୍ତାରେ କିଣିବା ପାଇଁ ଯଦି ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ କିଣନ୍ତୁ, ଆପଣ ଗାଡ଼ିକି ଫୁଲ୍ ସଜାନ୍ତୁ। आशा करूँ आप निश्चित भिडियो क्लीयर बुझी पार्थे जदि आप बर्तमान टाइम में किसी भी प्रडक्ट आप किसी तेज निश्चित कमेंट करके जनइबे आप प्रडक्ट किणुंत के किणुंत सहित जब भिडियो भल लगे भिडियो को लाइक करूँ भिडियो की सांग सहित सेयार करूँ यही नुआ नुआ अपडेट पाया आम चैनल स्माइल ओडिशा को सब्सक्राइब करके बोलिया नहीं से विदाय दिखाँ पुणी देखा पड़े नेक्स्ट भिडियो। ଆପଣ ବି ଯଦି ମାସକୁ 4-5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି ଭିଡ଼ିଓ ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପ୍ସନ୍ ଖୋଲିଯିବ, ଡେସ୍କ୍ରିପ୍ସନ୍ରେ ଫର୍ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କେସ୍ 50 ଟଙ୍କା। ତ ଫ୍ରେଣ୍ଡସ୍ ଆଉ ଥରେ କହି ରଖୁଛି, ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପ୍ସନ୍ ଖୋଲିଯିବ, ଡେସ୍କ୍ରିପ୍ସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4-5 ହଜାର ଟଙ୍କା ଇନକମ୍ କରନ୍ତୁ।